ସମସ୍ତେ ତାଙ୍କ ମାଣ୍ଡ ଗୁଡ଼ାକୁ ଧରି ବୁଲୁଛନ୍ତି, ମୋର କିନ୍ତୁ ଗୋଟେ ମାଣ୍ଡ ହେଇପାରିଲେ ନାହିଁ। ନହବାର ବି ଗୋଟେ କାରଣ, କାରଣ ମୁଁ ନୁହଁ, କାରଣ ହେଉଛନ୍ତି ଏସବୁ ଝିଅ ଗୁଡ଼ା। ସେମାନେ ଆସିକି ପୁରା ଝଡ଼େଇକି ଖାଇଦେଉଛନ୍ତି, ପୁରା ଚନ୍ଦା କରିକି ପଳାଉଛନ୍ତି। ଗୋଟେ ଝିଅ ପଟେଇଥିଲି, ଏମିତି ଖାଇଲା ଏମିତି ଖାଇଲା ଏମିତି ଖାଇଲା, ଲାଷ୍ଟକୁ ମୋ ପର୍ସ ବି ଛିଡ଼େଇ ଖାଇଦେଲା, ପର୍ସ ବି ଆମ ପାଖେ ରହିଲାନି। କୁହ କେମିତି ଚଳେଇବି ଏମିତି ଗର୍ଲଫ୍ରେଣ୍ଡ ମାନଙ୍କୁ, ଗୋଟେ ଶାନ୍ତ ସୁଧାର ଝିଅ ଖୋଜୁଛି, କାହିଁ ମୋତେ ମିଳିବ? ଦେଖିବା ଆଜି ଗୋଟେ ଖୋଜା ହଉ କେଉଁଠି ମିଳୁଛି, ମୁଁ ତାକୁ ପୁରା ଚନ୍ଦା କରିକି ଖାଇବି ଆଜି। ମୋର ଶଳା କେତେ ଖାଇସାରିଲେଣି ପଇସା, ଆଉ ମୁଁ ଆଜି ଜଣଙ୍କୁ ପଟେଇବି, ତାକୁ ପୁରା ଚନ୍ଦେଇକି ଖାଇବି। ସେଇଠି କ'ଣ ଗୋଟେ ଟୋକାଟା ବସିଛି, ଆହା କି ସୁନ୍ଦରିଆ ହେଇଛି, ଯାଏ ତା ସେଇଠି କଥା ହେଇଆସେ। ହାଏ ହେଇ, ତମେ ମୋତେ ତମ ଗର୍ଲଫ୍ରେଣ୍ଡ କରିବ? ଗର୍ଲଫ୍ରେଣ୍ଡ? ମୁଁ ନା ସିଙ୍ଗିଲ୍ ଅଛି, ଯଦି କହିବ ତମ ସାଙ୍ଗେ ପୁରା ଫିଟିଂ ହେଇଯିବି। କ'ଣ କହୁଛ କରିବ? ହେ ଯାବେ, କ'ଣ ଦେଖାଯାଉଛି, ପଳେଇଲା ମାଣ୍ଡୁ, ମୁଁ ଗଲ ଫ୍ରେଣ୍ଡରେ ହବ ଭାର। କେତେ ଗୋଟେ ନାକ ହେଇଛି ସାରା, ମୋ ମୁଣ୍ଡଟା ତା ନାକରେ ବସିଯିବ। ହଁ ମୁଁ ତୋତେ କିଛି ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କରିବିନି ଭାର। କରିବନି, ମୁଁ ଭଲ ଲାଗୁନି, ମଲା ମୋ ନାକ ବଡ଼ ହେଲେ ମୋ ପାଖେ ନା, ଆଉ ମୁଁ କ'ଣ ତମକୁ ଦେଉଛି ନା କ'ଣ? ଅତି ଫୁଲା ଓପା ଇସ୍, ଗୋଟେ ଅପସରିଟା ତ ଆଉ ଇସ୍, ଯାଏ ତା ସାଙ୍ଗେ କଥା ହୁଏ, ପଟିଗଲେ ନା ସାଙ୍ଗେ ସାଙ୍ଗେ ନେଇକି ମଣ୍ଡପରେ ବାହା ହେଇଯିବି। ଯାଏ ଇସ୍, ହାଏ ମିସ୍, ହ୍ୟାଲୋ, ହାଉ ଆର୍ ୟୁ, ଆଇ ଲଭ୍ ୟୁ। ତତେ କ'ଣ ଦେଖାଯାଉନି କିରେ, ବାହା ହେବାକୁ ଯାଉଛି, ପାର୍ଲର ଆସିଥିଲି ମେକଅପ୍ ନେବାକୁ, କେଡ଼େ ଓଲା ଯିବଟା ବି, ତତେ ଝିଅ ମିଳୁନା ଯେମିତି କୁକୁର ଭଳିଆ ବୁଲୁଛୁ, ଛି ଛି। ଛାଡ଼ ଶଳ, କେହି ଗୋଟେ ପଟୁ ନାହାନ୍ତି ବେ, ହେଲୋ କେତେ ଷ୍ଟାଇଲିଶ ଝିଅଟା। ଶୁଣ, ମୁଁ ଏମିତି ବେକାରିଆ ବଏଜ୍ ମାନଙ୍କ ସହିତ ନା କଥା ହୁଏନି। ମୁଁ କେତେ ସୁନ୍ଦରୀ ଦେଖୁଛ ନା, ଏବେ ମିସ୍ ଇଣ୍ଡିଆରେ ଟ୍ରାଏ କଲେ ବି ଫାର୍ଷ୍ଟ ରେଜଲ୍ଟ ଆସିବ ମୋର, ତମ ସହିତ ମୁଁ କାହିଁକି ଡେଟିଂ କରିବି, ତାଠୁ ବେଟର୍ ମୁଁ ସିଙ୍ଗିଲ୍ ହିଁ ଠିକ୍ ଅଛି, ବାଏ। ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ, ସେଇ ପୁଅଟି କିଏ ରେ, ସେଇ ପୁଅଟି କିଏ ରେ, ମନ ଖୋଜି ମନ ଖୋଜି ଯାହାକୁ। ଏ ଚୁଟି ତ ତମର ମସ୍ତ କଲର୍ କରିଛି, ଆକୁ ବଟେଇ ଦେବି ଆଜି, ମୋ ମାର ବହୁ ମୋତେ ମିଳିଗଲା। ହାଏ ମିସ୍, ହାଉ ଆର୍ ୟୁ, ହାଏ। ତମେ ମୋତେ ପଟିବାକୁ ଆସିଛ ନା କ'ଣ? ଭାଇ ତମ ଚେହେରାଟା ନା ପଟିବାକୁ ମସ୍ତ ହେଇଛି, ମୋର ତମ ଗୁଣ ଗୁଡ଼ା ନା ବହୁତ ଖରାପ, ତମେ ଝିଅମାନଙ୍କୁ ପୁରା ଚକର ଖୁଆଇ ଖୁଆଇ ଛାଡ଼ି ଦେଉଛ ପରା। ମୋର ଗୋଟେ ସାଙ୍ଗଟା ନା ତମ ପ୍ରେମିକା ଥିଲା, ଭୁଲି ଯାଉଛ ବୋଧେ, ଯାହାର ପୁରା ଝାମ୍ପ ଭଳିଆ ଚୁଟି ଥିଲା, କିନ୍ତୁ ସୁନ୍ଦରୀଟା ଥିଲା, ତମେ ନା ତାକୁ ଏତେ ଝଡ଼େଇକି ଖାଇଲ, ଶେଷରେ ସେ ତମକୁ ଛାଡ଼ିବାକୁ ବାଧ୍ୟ ହେଲା। ହେଲା ବାହାରେ ଯାଇ କ'ଣ ଦୋଷ ଦେଉଛ ସମସ୍ତଙ୍କ ଆଗରେ କି ସିଏ ତମ ପଇସା ଖାଇଗଲା ବୋଲି, ତମେ ବା ତ ସୁନା ଚେନ୍ ଛିଡ଼େଇକି ବିକିକି ଖାଇଦେଇଛୁ। ହଁ ସେ ତମ ଗର୍ଲଫ୍ରେଣ୍ଡ ହେଲା, ତମେ ତାକୁ କ'ଣ ଖାଇବାକୁ ଦେବ, ତମେ ତାଠୁ ଛଡ଼େଇକି ଖାଇଦେଉଛ। ଇମା, ଆଉ ମୁଁ ଯଦି ତମ ସହିତ ଏବେ ମିଶିଯିବି, ତମ ଗର୍ଲଫ୍ରେଣ୍ଡ ହେବି, ତମେ ତମ ଚୁଟି ଉପାଡ଼ିକି ବିକିକି ଖାଇଯିବ। ଛି ଛି, କେତେ ଟଙ୍କା ଦେଇକି ମୁଁ ଚୁଟି କଲର୍ କରିଛି, ପଳେଇ ଆସିଲା ଚୁଟି କଲର୍ ଦେଇକି ବୋଲେ ହାଏ ମିସ୍, ହାଉ ଆର୍ ୟୁ, ମୁଁ ଭଲରେ ଅଛି, ତୁ ବି ଭଲରେ ଥା। ଆଉ ଶୁଣୁ, ତୁ ଜୀବନ ସାରା ପ୍ରେମିକା ପାଇବୁନି କି ବାହା ହେଇପାରିବୁନି, ବୁଢ଼ା ହେଇଯିବ ପଛେ ତତେ କେହି ମିଳିବେନି। ହେଲା ପ୍ରଭୁ, ଏପର୍ଯ୍ୟନ୍ତ ମୋତେ ମାଣ୍ଡ ମିଳୁନି, ମୁଁ କିନ୍ତୁ ମରିବି ମରିବି ହେଲିଣି, ଆପଣଙ୍କ ପାଖରେ ଯଦି କିଏ ମାଣ୍ଡୁ ଥିବେ ସେ ୟୁଜ୍ ହେଲେ ବି ଚଳିବ, ୟୁଜ୍ କରିଦେଇଥିଲେ ବି ମୋତେ ଦେବେ ପ୍ଲିଜ୍, ମୋତେ କାହିଁ ମାଣ୍ଡ ମିଳୁନାହାନ୍ତି, ସେମିତି ଖୋଜି ଖୋଜି ମୋ ଚୁଟି ବାଛିଗଲାଣି, ପ୍ଲିଜ୍ ମୋତେ ଦୟା କରନ୍ତୁ, ମାଣ୍ଡ ଦିଅନ୍ତୁ ନା।